ସକାଳୁ ମୁଁ ଦୁଇଟା କଥା ଭାବୁଛି। ଯେତେବେଳେ ଦୀପାବଳି ଆସେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାନ୍ତି। ଆଲୋକର ପର୍ବ ଦୀପାବଳିକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜୀବନ ଆଲୋକମୟ ହେଉ। ଯେତେବେଳେ ହୋଲି ଆସେ ପୁଣି ଏକ କଥା, ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଅଭିନନ୍ଦନ। ଆପଣଙ୍କ ଜୀବନ ରଙ୍ଗମୟ ହେଉ। ଦୀପାବଳିରେ ଜୀବନ ହେବ ଆଲୋକମୟ, ହୋଲିରେ ଜୀବନ ହେବ ରଙ୍ଗମୟ। ଆରେ କେମିତି ତମେ ଯେଉଁ କେତେଟା ବାଳୁଙ୍ଗା ଖେଚଡ଼ ପିଲା ଅଛ, ତମେ କ'ଣ ସେୟା କରିବାକୁ ଦେଉଛ? ଆରେ ଦୀପାବଳି ଆଲୋକର ପର୍ବ, ଦୀପ ଜାଳ, କ୍ୟାଣ୍ଡେଲ ଜାଳ। ନା, ତମେ ଯେଉଁ ଠୋଠା ଢୋଠା ବାଣ ଗୁଡ଼ାକ ଫୁଟଉଛ ନା, ବାଣ ଫୁଟି ସାରିଲା ପରେ ଆମ ଜୀବନ ତ ଆଲୋକମୟ ହେଉନି, ଧୂଆଁମୟ ହେଇଯାଉଛି। ଧୂଆଁମୟ, ଆଖି କାନ ନାକ ତାପରେ ଦେଖିଲା ବେଳକୁ ପୁରା ଧୂଆଁ ବାହାରୁଥିବ। ଜୀବନ ଧୂଆଁମୟ, ଆଲୋକମୟ ନୁହଁ, ଟୋଟାଲ ଅନ୍ଧାର। ତାପରେ ଆସିଲା ରଙ୍ଗ, ହୋଲି କଥା। ହୋଲି କଥା ଆସିଲା ବେଳକୁ କ'ଣ ଶୁଭେଚ୍ଛା ଜଣାଉଛି ନା ଆପଣଙ୍କ ଜୀବନ ରଙ୍ଗମୟ ହେଉ। କେମିତି ହେବ? ଆରେ ତମେ ଖେଚଡ଼ ପିଲା, ତମେ ଯେଉଁ ହୋଲିରେ ପିଚିକାରି ମାରୁଛ, ତା ଦେହରେ ରୋଢ଼ା ବିନି ପୁରେଇ ଦେଉଛ, ମୁଣ୍ଡ ଫୁଣ୍ଡା ବାନିସି ରଙ୍ଗ ମାରି ଦେଉଛ, ପୋଡ଼ା ମୋବିଲ ୟୁଜ୍ କରୁଛ, ରାଳ ୟୁଜ୍ କରୁଛ। ଆରେ ଇଏ କ'ଣ? ଏଥିରେ ତ ଜୀବନ ରଙ୍ଗମୟ ହେବନି, ଟୋଟାଲ ଜୀବନ ଧୂଆଁମୟ, ବାମ୍ଫମୟ ହେଇଯିବ।